କାହ୍ନୁ 16 ସହସ୍ର ଗୋପାଙ୍ଗନା ଓ ପ୍ରିୟତମା ରାଧାରାଣୀଙ୍କୁ ଛାଡ଼ି ନୀଳାଚଳ ଧାମ ଚାଲି ଯାଇଛନ୍ତି। ରାତି ପାହି ପାହି ଆସୁଛି, ନୀଳ ଆକାଶରେ ଜହ୍ନ ବି ଧୀରେ ଧୀରେ ଲୁଚି ଲୁଚି ଯାଉଛି। ଏମିତି ଏକ ସନ୍ଧିକ୍ଷଣ ମୁହୂର୍ତ୍ତରେ ରାଧାରାଣୀ ତାଙ୍କ ପରମ ପୁରୁଷ କୃଷ୍ଣଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି। ଆଖିରେ ତାଙ୍କର ନିଦ ନାହିଁ। ଏହି ସମୟରେ ସଖୀ ଲଳିତା ତାଙ୍କୁ ବୁଝେଇବାକୁ ଯାଇ କହିଛନ୍ତି, ଯୁଗ ଯୁଗ ଧରି କେତେ ତପସ୍ୟା କରି ଗୋପୀମାନେ ଯାହାଙ୍କୁ ପାଇଥିଲେ, ସେ ଦଗାରିଆ କାହ୍ନୁଙ୍କ ପାଇଁ ଗୋପୀମାନଙ୍କ ମନ ମନ୍ଦିର ମଳିନ ପଡ଼ିଗଲାଣି। ଏ କଥା ନା କହି ହେଉଛି ନା ସହି ହେଉଛି। ଆଉ ସେଇ କଦମ୍ବ ମୂଳିଆ ଯମୁନା କୁଳିଆ ଗୋପୀ ମନ ଜିଣା କାହ୍ନୁ ନୀଳାଚଳେ ଯାଇ ଭକ୍ତଙ୍କ ଭକ୍ତିରେ ଲୀନ। ସେ ଆଉ ଫେରିବେନି, କେବଳ ଆଶାକୁ ଅସାର କରିବୁ ସିନା। ଆଖି ଲୁହ ତୋର ନଦୀ ହୋଇ ଯମୁନା ପାଣିକୁ ଲୁଣିଆ କରିବ ସିନା, ହେଲେ କାହ୍ନୁ ଆଉ ଫେରିବେନି। ଏମିତି ଏକ ଭାବଭକ୍ତିର ଭଜନଟିଏ ରାତି ପାହି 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 ଆସେ, ଜହ୍ନ ଧୀରେ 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 ଲୁଚେ। ତେବେ ଚାଲନ୍ତୁ ଶୁଣିବା ଭକ୍ତି ଭରା ଭଜନ ରାତି ପାହି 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 ଆସେ, ଜହ୍ନ ଧୀରେ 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 ଲୁଚେ। କଣ୍ଠଶିଳ୍ପୀ ନିବେଦିତା ଓଝାଙ୍କ କଣ୍ଠରୁ। Bye.
ଆସିବନି ତୋ